ଚେପାଟା ବଢା ନା ମୋବାଇଲ ତୋ ଅମିତ ଆସୁଛନ୍ତି ତୃତୀୟ ହେଉଛନ୍ତି ପାୟଲ ବେହେରା ତୃତୀୟ ହେଉଛନ୍ତି ପାୟଲ ବେହେରା ଲାଲବାଣୀ ବିଦ୍ୟାଳୟ ଡେରାବିଶ ସଙ୍ଗୀତ ପ୍ରତିଯୋଗିତା ପ୍ରଥମ ହେଉଛନ୍ତି ଅଙ୍କିତା ପଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆୟୁଷ୍ମିତା ବିଶ୍ୱ ତୃତୀୟ ଆୟୁଷ୍ମିତା ବିଶ୍ୱ ତୃତୀୟ ଆଉ ଜଣେ ଯୁଗ୍ମ ଆୟୁଷ ପଣ୍ଡା ଶ୍ରୀମାଇଚରଣ ମାନସିକ ନିମ୍ନତା ସଂସ୍ଥାନ କେନ୍ଦ୍ରାପଡ଼ା ଚିନ୍ମୟ ସେଠୀ ଭାଗ୍ୟଲକ୍ଷ୍ମୀ ସାହୁ ପ୍ରଥମ ଚିତ୍ରକାର ଜୁନିୟର ଗ୍ରୁପ ଦ୍ୱିତୀୟ ଆଦିତ୍ୟ ବାରିକ କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ କେନ୍ଦ୍ରାପଡ଼ା ଦ୍ୱିତୀୟ ତୃତୀୟ ପ୍ରଜ୍ଞାରାଣୀ ପାଇଟାଲ କଲେଜସ୍ତରୀୟ ଚିତ୍ରାଙ୍କନ ଚିତ୍ରାଙ୍କନ ପ୍ରତିଯୋଗିତା ଦ୍ୱିତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ତୃତୀୟ ଅପରାଜିତା ପ୍ରକୃତ ପ୍ରତିଯୋଗିତା ସବ୍ ଜୁନିୟର ଗ୍ରୁପ ଅଷ୍ଟମରୁ ଦଶମ ଶ୍ରେଣୀ।